ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଏଇ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏଇ ଭିଡ଼ିଓରେ ମାଧ୍ୟମରେ ମୁଁ ଜଣେଇବି PM ଆବାସ ଯୋଜନାର ଘର ଆବେଦନ କରିବାକୁ ପାଇଁ ଆପଣ ଯୋଗ୍ୟ ନା ଅଯୋଗ୍ୟ, ଆପଣ ଏଇ ଯୋଜନାରୁ ଘର ପାଇପାରିବେ କି ନାହିଁ, ଆପଣ ଏଥିରେ ଆବେଦନ କରିବେ ପାରିବେ କି ନାହିଁ, ଏସବୁ କିଛି ଜାଣନ୍ତୁ। ଏହି ଯୋଜନା 2015 ମସିହାରେ ଆରମ୍ଭ ହୋଇଥିଲା, ଯାହା ଗରିବ ଲୋକଙ୍କୁ ସୁଲଭ ଗୃହ ଯୋଗାଇବା ଏବଂ ଉଭୟ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ଦେଶର ଅଭାବକୁ ଦୂର କରିବା ପାଇଁ ଲକ୍ଷ୍ୟ ରହିଥିଲା। ରାଜ୍ୟଗୁଡ଼ିକ ଅନୁରୋଧ ଗ୍ରହଣ କରିବା ପରେ କେନ୍ଦ୍ର ସରକାର ବର୍ତ୍ତମାନ ଏହି ଯୋଜନାର କାର୍ଯ୍ୟକାରିତା ଅବଧି ଡିସେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହା ଧ୍ୟାନ ଦେବା ପ୍ରଯୁଜ୍ୟ ଯେ ଏହି ଯୋଜନା ଏକ ଚାହିଦା ଚାଳିତ ପଦ୍ଧତି ଅନୁସରଣ କରେ, ଯାହା ମାଧ୍ୟମରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଗୃହ ପ୍ରକଳ୍ପ ଅନୁମୋଦନ କରିବାକୁ ରାଜ୍ୟ ଏବଂ UT-ମାନଙ୍କୁ କ୍ଷମତା ଦିଆଯାଇଛି। ଏବେ ଜାଣନ୍ତୁ ଆପଣ ଏହି ଯୋଜନାରେ ଆବେଦନ କରିବାକୁ ଯୋଗ୍ୟ ନା ଅଯୋଗ୍ୟ। ପ୍ରୋଗ୍ରାମର ଯୋଗ୍ୟତା ପାଇଁ ଅନେକ କାରଣରୁ ବିଚାର କରିବାକୁ ହେବ। No. 1, ଆବେଦନକାରୀ ଜଣେ ଭାରତୀୟ ନାଗରିକ ହେବା ଜରୁରୀ ଅଟେ। No. 2, ସେମାନଙ୍କର ନାମରେ କିମ୍ବା ସେମାନଙ୍କର ପରିବାରରେ ସଦସ୍ୟଙ୍କ ନାମ ଏକ ସ୍ଥାୟୀ ଘରର ମାଲିକ ହେବା ଉଚିତ ନୁହେଁ। No. 3, ଆବେଦନକାରୀ ବାର୍ଷିକ ଆୟ ବିଭିନ୍ନ ବର୍ଗ ପାଇଁ ନିର୍ଦ୍ଧାରିତ ସୀମା ଅତିକ୍ରମ କରିବା ଉଚିତ ନୁହେଁ। No. 4, ଆବେଦନକାରୀ ନିଶ୍ଚିତ ଭାବରେ କୌଣସି ପ୍ରକାରର ସରକାରୀ ଗୃହ ସୁବିଧା ପାଇନଥିବେ। ଏହି 4ଟି ଯାକ ଇଏରେ ଯଦି ଆପଣ ସାମିଲ ନାହାନ୍ତି, ତେବେ ଆପଣମାନେ ଏହି ଯୋଜନାରେ ଭାଗ ନେଇପାରିବେ ଓ ସେଥିରୁ ମଧ୍ୟ ଘର କରିପାରିବେ, ଘର ପାଇ। ଏଥିରେ ଯଦି ଆପଣ ଯୋଗ୍ୟ ଅଟନ୍ତି, ତେବେ ଯଦି ଆପଣ ଆବେଦନ କରିବାକୁ ଚାହୁଁଥାନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଆପଣ ଏଥିରେ କିପରି ଆବେଦନ କରିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ନୋଟିଫିକେସନ୍ କଲ୍ରେ ସିଲେକ୍ଟ କରିଦେବେ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ।